राज्य प्रति पांच मिनिट्रे संक्रमित बर्तमान प्लाटो स्थित कोरोना पांच दिन है सामान स्तर से आसुच् आक्रांतों संख्या आगको स्थित कौन है कह मुस्किल कहे डिएमईटी <सथ> निर्देशक नामाकन पत्र दाखल कले कंग्रेस प्रार्थी विश्वकेशन महापात्रोना कटकण जिलापा अफिस कले प्रार्थीपत्र दाखल मे षोहर पिपिल उपनिर्वाचन पर मतदान पु हजार उपमण राज्यले आज छजार पाँच अेश पजिट खोर्धु सर्वाधिक नौश अठाउन आक्रान्त चिह्न आउ नेलामी भद्रक बा 35 लक्ष ट ब्राउन सुगार जबत धला चहर चलाण बाइक को काबू कला केन्द्राञ्चल गुइन्दा विभाग મે એક રો જુબો વર્ક કો ટીકા કરના વિકરણ પાય માઇક્રો મેનેજમેન્ટ પ્લાન 2 રો 3 જિલ્લા કો મિસાઈ ક્લસ્ટર વ્યવસ્થા ગોટીએ જગરે બેડ ફિલ અપ હેલે અન્ય સ્થાન કો સ્થાનાંતર હી બેરોગી યુક્ત દ્વિ પરીક્ષા બાતિલ દાપરે પુની રસ્તા કો ઓલહૈલે ছাত্র છાતમે મહાત્મા ગાંધી માર્ગરે વિખેપ પ્રદર્શન વિધાનસભાડ કો જીપા પરે પોલીસ સહ ધસાસતે કિચી છાત્ર ଏବଂ ଢେଙ୍କାନାଳ କାମାକ୍ଷ ନଗରରେ ପାଣି ପାଇଁ ହାହାକାର ଗରା ବାଲ୍ଟି ଧରି ଜାତୀୟ ରାଜପଥ ଅବରୋଧ କଲେ ଗ୍ରାମବାସୀ ଆସିବା ସମ୍ପୂର୍ଣ୍ଣ ଖବରକୁ ପୁଣି ସୁନ୍ଦରଗଡ଼ରୁ ଆସିଲା କୋଭିଡ୍ ପରିଚାଳନାର ଅଭାବନୀୟ ଦୃଶ୍ୟ ବାର ଘଣ୍ଟା ଧରି ହସ୍କିଟାଲରେ ପଡ଼ିରହିଲା ଶବ ଗତକାଲି ରାତି ପ୍ରାୟ ନଅଟା ସମୟରେ

এই অবব্যবস্থার যে চালিয়েছে এই এন টিপি সি হসপিটালে কাইকি চালছ আমি এবে দেখলে আমি জনা পড়ছে কি নাই লাকুনিয়া না লাকুনি স্টাফ কে না আমার অফিসার মানে লেট্রে আসুকছেন আমার গোটে ভেণে এসপায়ার করে গেলে সে কাল রাত্রু আরাউন্ড নয় সাড়ে নজে সে এক্সপায়ার করে যাইছেন এখান দশ বাজে ডেড বডটা নিহ দিও কে হয়েছে প্রোবলেম যে জি পড়বে ভিতরে কে করগজপত্র কাম চাল কাগজপত্র কাম চালিয়ে ডেড বডি এখান তো নিহ ରାଜ୍ୟରେ ଭୟଙ୍କର ହେଉଛି କରୋନା ସ୍ଥିତି ପ୍ରତି ମିନିଟ୍ରେ ପାଞ୍ଚ ଜଣ ମହାମାରୀ ସଂକ୍ରମିତ ହେଉଥିବା ସୂଚନା ରହିଛି ଏପଟେ ବର୍ତ୍ତମାନ ରାଜ୍ୟରେ ପ୍ଲାଟୋ ସ୍ଥିତିରେ ରହିଛି କରୋନା ଗତ ପାଞ୍ଚ ଦିନ ହେବ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ଗୋଟିଏ ସ୍ତରରେ ରହୁଛି କରୋନାର ଗୋଟିଏ ସ୍ତରରେ ରହୁଥିବାରୁ ଏହାକୁ ପ୍ଲାଟୋ ସ୍ଥିତି କୁହାଯାଇଛି ଆଗକୁ ଏହି ପରିସଂଖ୍ୟାନ ଆହୁରି କମିବା ଆଶା କରାଯାଉଛି ତେବେ ପରିସ୍ଥିତି ଆଗକୁ କଣ ହେବ ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ ବୋଲି କହିଛନ୍ତି ଡିଏମଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ଯେହେତୁ ଏଇଟା ପାଖାପାଖି ଗୋଟେ ଲେଭୁଲରେ ରହୁଛି ଆମେ ଭାବିବା ଯେ ପ୍ଲାଟୁ ଷ୍ଟେଜରେ ଆସୁଛି ମାନେ এই এপিডেমিক্সটা পৰ্যায়ৰে কমিব আম্ভ কৰিব ভগৱান কৰোঁ যে আউ পিক নহও মই আশা কৰিবা যে এইটা মেণ্টেন হ'ব কাৰণ কোভিডৰে প্ৰতীদিন তথ্য বদলোচ প্ৰতীদিন আমাৰ জ্ঞান বদলোচি তুণু যোন প্ৰিডিকশন কৰিব প্ৰিডিকচনটা যে সবুৰে সত্য হ'ব এইটো কোনো মতে সত্য নহয় গোটেই কথা যোন যদি জ্বৰটা টিকা নেপালে বেছি দিন আমি সামান্য বুলি ভাবোঁ କେବଳ ଟିକା ଯୋଗୁଁ ଗୋପାଳ ପରେଚାଳକ ଓ ଦୁଇ ଜଣ କର୍ମଚାରୀ ଆକ୍ରାନ୍ତ ଚିହ୍ନଟ ପରେ ଷ୍ଟେଟ୍ ବ୍ୟାଙ୍କକୁ ସିଲ୍ କରିଛି କୋଣାର୍କ ପୋଲିସ କୋଣାର୍କ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କ ଆଣ୍ଟିଜେନ୍ ରିପୋର୍ଟ ପଠାଯାଇଛି ତେବେ ମ୍ୟାନେଜର ଏବଂ ଦୁଇ କର୍ମଚାରୀଙ୍କୁ କରୋନା ଜଣାଯିବା ପରେ ବ୍ୟାଙ୍କକୁ ସାନିଟାଇଜ୍ କରିବା ସହିତ ଦୈନନ୍ଦିନ ବ୍ୟାଙ୍କକୁ ଆସୁଥିବା ଗ୍ରାହକଙ୍କୁ ଟେଷ୍ଟ କରିବା ପାଇଁ ପରାମର୍ଶ ଦିଆଯାଇଛି ରାୟଗଡ଼ା ଜିଲ୍ଲାରେ ଥମିବାରେ ନାଁ ନେଉନାହିଁ କରୋନା ସଂକ୍ରମଣ ଦିନକୁ ଦିନ ସଂକ୍ରମଣ ବଢ଼ି ବଢ଼ି ଚାଲିଥିବା ବେଳେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ଏହାକୁ ନଜରରେ ରଖି ଗୁଣୁପୁର ଅଳଙ୍କାର ବଣିକ ସଂଘ ପକ୍ଷରୁ ଆଜିଠାରୁ ଆସନ୍ତା ସୋମବାର ଯାଏଁ ସହରର ସମସ୍ତ ଅଳଙ୍କାର ଦୋକାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି ବର୍ତ୍ତମାନ ଗୁଣୁପୁର ସହରାଞ୍ଚଳରେ ସଂକ୍ରମଣ ବଢୁଛି ତେଣୁ ଜୀବିକା ଅପେକ୍ଷା ଆଗ ଜୀବନ ନିଜେ ସୁରକ୍ଷିତ ରହିଲେ ସମସ୍ତେ ସୁରକ୍ଷିତ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି ଆସିକା ବଣିକ ସଂଘ ପକ୍ଷରୁ ସାତ ଦିନ ସହରରେ ବାଣିଜ୍ୟିକ ଅନୁଷ୍ଠାନ ବନ୍ଦ ନିଷ୍ପଭି ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ ଚେନ୍କୁ ଭାଙ୍ଗିବା ପାଇଁ ଆଜିଠାରୁ ଆସନ୍ତା ମେ ମାସ ଦୁଇ ତାରିଖ ପର୍ଯ୍ୟନ୍ତ ସହରର ସମସ୍ତ ବାଣିଜ୍ୟିକ ଅନୁଷ୍ଠାନ ବନ୍ଦ ରଖିବାକୁ ଆସିକା ବଣିକ ସଂଘ ପକ୍ଷରୁ ଆହ୍ୱାନ ଦିଆଯାଇଛି ଯାହାର ପ୍ରଭାବରେ ଆଜି ଦିନ ତମାମ ଆସିକା ସହରରେ ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି ଆସ୍କାରେ ସଂକ୍ରମଣର ପ୍ରବାହକୁ ରୋକିବା ପାଇଁ ଆସ୍କା ବଣିକ ସଂଘ ତାର ସମସ୍ତ ସଭ୍ୟଙ୍କର ମତାମତକୁ ସମ୍ମାନ ଦେଇକରି ଏ ବନ୍ଦ ଡାକରା ଦେଇଛି ସାତଦିନ ପାଇଁ ଏଥିରେ ଆମର ପ୍ରିୟ ଗ୍ରାହକମାନେ ଆସ୍କାର ଜନସାଧାରଣମାନେ ଯେଭଳି କୌଣସି ପ୍ରକାର ସମସ୍ୟାର ସମ୍ମୁଖୀନ ନ ହେବେ ସେଥିପାଇଁ ମଧ୍ୟ ଆମେ ସୁବନ୍ଦୋବସ୍ତ କରିଛୁ ତେର ଜଣ ବ୍ୟବସାୟୀ ଆସ୍କାର ଆଖପାଖ ଆଠ କିଲୋମିଟର ପର୍ଯ୍ୟନ୍ତ ସେମାନେ ଡୋର୍ ଡେଲିଭରି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି ଆଉ ସେ ଲିଷ୍ଟ ଆମେ ପ୍ରଶାସନ ନିକଟରେ ଆମେ ଦେଇ ଦେଇଛୁ ଆଉ ବିଭିନ୍ନ ଛକ ଜାଗା ଜାଗାରେ ଆମେ ସେସବୁ ଲିଷ୍ଟର ବ୍ୟାନର ଲଗାଇଛୁ ମଧ୍ୟ ପନିପରିବା ପାଇଁ ସକାଳ ନଅଟା ପର୍ଯ୍ୟନ୍ତ ଟାଇମ୍ ଦିଆହୋଇଛି ପନିପରିବା ଫଳ ଯାହା ଲୋକମାନେ କିଣିପାରିବେ ସକାଳ ନଅଟା ପର୍ଯ୍ୟନ୍ତ କରୋନାରେ କନ୍ଧମାଳର ପୂର୍ବତନ ସାଂସଦ ସୁଗ୍ରୀପ ସିଂଙ୍କ ପରଲୋକ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଜି ତାଙ୍କର ଦେହାନ୍ତ ହୋଇଛି ସେ ଦୁଇହଜାର ଚାରିରୁ ଦୁଇହଜାର ନଅ ପର୍ଯ୍ୟନ୍ତ କନ୍ଧମାଳର ସାଂସଦ ଭାବେ କାର୍ଯ୍ୟ କରିଥିଲେ ଆଜି ବି ଛଅହଜାର ଉପରେ ଦୈନିକ ସଂକ୍ରମଣ ରାଜ୍ୟରେ ଆଜି ଛଅହଜାର ପାଞ୍ଚଶହ ଅନେଶତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ ତିନିହଜାର ଆଠଶହ ସତେଇଶ ଲୋକାଲ୍ କେସ୍ ରହିଛି ସତେଇଶହ ବାସ୍ତରି ଖୋର୍ଦ୍ଧାରୁ ସର୍ବାଧିକ ନଅଶହ ଅଠାବନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେହିପରି ନୂଆପଡ଼ାରେ ପାଞ୍ଚଶହ ଏକାବନ କଳାହାଣ୍ଡିରୁ ପାଞ୍ଚଶହ ଅଠର କଟକରୁ ଚାରିଶହ ଅଠାଅଶୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଝାରସୁଗୁଡ଼ାରୁ ଚାରିଶହ ଛତିଶ ସୁନ୍ଦରଗଡ଼ରୁ ଚାରିଶହ ଚଉତିରିଶ ଗଞ୍ଜାମରୁ ତିନିଶହ ତେଇଶ ଯାଜପୁରରୁ ଦୁଇଶହ ସଇଁତିରିଶ ସମ୍ଭଲପୁରରୁ ଦୁଇଶହ ଛବିଶ ନବରଙ୍ଗପୁରରୁ ଦୁଇଶହ ଏକୋଇଶ ବରଗଡ଼ରୁ ଦୁଇଶହ ତିନିଶହ ଷ୍ଟେଟ୍ପୁଲରୁ ଦୁଇଶହ ଏକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ପୁଣି ନଅ ମୁଣ୍ଡ ନେଇଛି মহামী রাজ্যের মোট মৃত্যু সংখ্যা উনিশশো সতানবে ব্রুধি পাইছে মে এক যুববর্গ টিকাকরণ বিতরণপ্রে হয়েছে মাইক্রো ম্যানেজমেক্ট প্লান দুই তিন জেলা গোটিয়ে গোটি ক্লস্টর করা যে হসপিটালে বেড ফিল অপ হয়ে যাচ্ছে অন্য জোগী প্যবে সতরী প্রত বেড খালি রয়েছে

আপনারা মানে কে আগুরি ওয়ান ডে ম্যাচ করত দিনু দিন গণলে আপনার টোটাল দেখুন ডেথরেট কে আপনার যে কহিলেন কেস বডি কথা আপনি কেস টাইম দেখুন অন্য লেটের ডব্লিং টাইম দেখুন আমার টাইম দেখুন আর যে কথা স্যার কলে আমি যে তিনদিন চার দিন হল আছে যে ছ হাজার আমি আছে আপনার দেখুন অল ইন্ডিয়া ফিগার মধ্যে সেটাটিকের অ তেমন ইয়ে সব গোটে পালি চালছি ইয়ে ভাইরস কৌশে জোগ্রাফিক বাউন্ডারি মানে নেই।

ଲୋକଙ୍କ ତଥ୍ୟ ସଂଗ୍ରହ ସହ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝୁଛନ୍ତି ଟିମ୍ ବିଏମ୍ସିର ସମସ୍ତ ସତଷାଠିଟି ୱାର୍ଡରେ ଆରମ୍ଭ ହୋଇଛି ଅଭିଯାନ ପ୍ରତ୍ୟେକ ଅଙ୍ଗନୱାଡ଼ି କେନ୍ଦ୍ରକୁ ଗୋଟିଏ ଗୋଟିଏ ୟୁନିଟ୍ ଭାବେ ଗ୍ରହଣ କରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏହି ଅଭିଯାନରେ ବସ୍ତି ଅଞ୍ଚଳକୁ ଫୋକସ୍ରେ ରଖାଯାଇଛି ଭୁବନେଶ୍ୱରରେ ମୋଟ ତିନିଶହ ସତସ୍ତରୀ ଅଙ୍ଗନୱାଡ଼ି କେନ୍ଦ୍ର ଥିବାବେଳେ ଚାରିଶହ ଛତିଶ ବସ୍ତି ଚିହ୍ନଟ ହୋଇଛି ଏହି କାର୍ଯ୍ୟରେ ଚାରିଶହ ପଚାଶ କର୍ମଚାରୀ ନିୟୋଜିତ ରହି ତଥ୍ୟ ସଂଗ୍ରହ କରୁଛନ୍ତି

ଓ କିଛି ଲକ୍ଷଣ ବା ସ୍ୱାସ୍ଥ୍ୟଗତ ସମସ୍ୟା ଆଦି ତଥ୍ୟ ସଂଗ୍ରହ କରାଯାଉଛି ତଥ୍ୟ ସଂଗ୍ରହ ପରେ ଟେଲିଫୋନ୍ ଯୋଗେ ନିୟମିତ ବ୍ୟବଧାନରେ ଯୋଗାଯୋଗ କରାଯାଇ ସମ୍ପର୍କ ସ୍ଥାପନ କରି ଅପ୍ଡେଟ୍ ତଥ୍ୟ ସଂଗ୍ରହ କରାଯାଉଛି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଏକାଠି ହେଲେ ଛାତ୍ରଛାତ୍ରୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହୋଇଛନ୍ତି ଏକାଧିକ କଲେଜର ଛାତ୍ରଛାତ୍ରୀ ଚାରି ଦିନ ତଳେ ପରୀକ୍ଷା ବନ୍ଦ କରିବା ଦାବିରେ ଧାରଣା ଦେଇଥିଲେ ଆଜି ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେପଟେ ପିଲାଙ୍କ ଦାବିକୁ ସମର୍ଥନ କରି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ମଧ୍ୟ ପ୍ରତିବାଦରେ ସାମିଲ ହୋଇଥିଲେ ଦଶ ଦିନ ଭିତରେ ଦାବି ପୂରଣ ନ ହେଲେ ନବୀନ ନିବାସ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି ନବନିର୍ମାଣ ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା

ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ପିପିଲି ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ ଥିଲା ନିଜ ସମର୍ଥକଙ୍କ ସହ ଜିଲ୍ଲା କଂଗ୍ରେସ ଭବନରେ ବିଶ୍ୱକେଶନ ପହଞ୍ଚିବା ପରେ କରୋନା କଟକଣା ଭିତରେ ଜିଲ୍ଲାପାଳଙ୍କ ଅଫିସରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜଙ୍କ ଅକାଳ ବିୟୋଗ ପରେ ପିପିଲି ଉପନିର୍ବାଚନରେ ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ ମେ ଷୋହଳ ତାରିଖରେ ପିପିଲି ଉପନିର୍ବାଚନ ପାଇଁ ମତଦାନ ମିଳିବ বিজেডি প্ৰাৰ্থী ৰুদ্ৰপ্ৰতাপ মহাৰ্থী বিজেপি প্ৰাৰ্থী আশ্ৰিত পট্টনা কংগ্ৰেছৰ বিশ্বকেশন হৰিচন্দন মহাপাত্ৰ ভিতৰত ত্ৰিমুখী লৈ মে উনৈশ তাৰিখে ভোটগণতি প্ৰকাশ পাই

ଖରା ବଢ଼ିବା ସହ ବଢୁଛି ଜଳ କଷ୍ଟ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ୍ ଜେରଙ୍ଗ ଦେହୁରୀ ସାହିର ଚାଳିଶ ପରିବାର ପାଣି ପାଇଁ ହନ୍ତସନ୍ତ ଏଠାରେ ଚାଳିଶରୁ ଉର୍ଦ୍ଧ୍ୱ ପରିବାର ପାଣି ପାଇଁ ଗୋଟିଏ ସରକାରୀ ନଳକୂପ ଉପରେ ନିର୍ଭର କରନ୍ତି ଏହି ନଳକୂପଟି ପାଞ୍ଚ ଦିନ ହେବ ଅଚଳ ହୋଇଯାଇଥିବାରୁ ଏବେ ଲୋକେ ପାଣି ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯାହାର ପ୍ରତିବାଦରେ ଆଜି ଚାଳିଶ ପରିବାରର ମହିଳାମାନେ ଗରା ବାଲ୍ଟି ଧରି ପଞ୍ଚାବନ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ସେପଟେ ଛେଣ୍ଡିପଦା ପାନୀୟ ଜଳ ବିଭାଗ ଅଧିକାରୀ ସନ୍ତୋଷ କୁମାର ଦାସ କହିଛନ୍ତି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବେ ପାଣିର ଏଇକରୁ ବ୍ୟବହାର କରୁଛୁ

ଆସନ୍ତାକାଲି ରହିଥିବାରୁ ଏହି ପର୍ବରେ କେବଳ ରୀତିନୀତି ଅନୁଯାୟୀ କମ୍ ସଂଖ୍ୟକ ପୂଜକ ଉପସ୍ଥିତ ରହି ବିଧି ମୁତାବକ ପୂଜା କରିବେ ଏନେଇ ଘଣ୍ଟେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ବ୍ରାଉନ୍ ଭଦ୍ରକ ବାଗୁରାଇ ଅଞ୍ଚଳରୁ ପଇଁତିରିଶ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି ଚୋରାରେ ବ୍ରାଉନ୍ ସୁଗାର ବ୍ୟାପାର ଚାଲିଥିବା ଖବର ପାଇ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ବାଗୁରାଇ ଅଞ୍ଚଳରେ ପେଟ୍ରୋଲିଂ କଡ଼ାକଡ଼ି କରିଥିଲେ ଏହି ସମୟରେ ଏକ ବାଇକ୍ରେ ଜଣେ ବ୍ୟକ୍ତି ବ୍ରାଉନ୍ ସୁଗାର ନେଇ ଯାଉଥିବା ବେଳେ କାବୁ କରିଥିଲା ଗୁଇନ୍ଦା ବିଭାଗ ଉକ୍ତ ବ୍ୟକ୍ତିଙ୍କ ନିକଟରୁ ପଇଁତିରିଶ ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ପଇଁତିରିଶ ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ବାଇକ୍କୁ ଜବତ କରିବା ସହ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିଛି ଗିରଫ ବ୍ୟକ୍ତି ଜଣକ ହେଲେ ମଣିଷ ସାହି ବାଗୁରାଇର ପ୍ରଦୀପ କୁମାର ଦାସ ଓଭରବ୍ରିଜ୍ ନିର୍ମାଣ ଦାବିରେ ରାସ୍ତାରୋକ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବାଇସିଙ୍ଗା ଛକଠାରେ ରାସ୍ତାରୋକ କରିଛନ୍ତି ଶତାଧିକ ଗ୍ରାମବାସୀ ଚାରି ଲେନ୍ କାମ ପାଇଁ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ବାଇସିଙ୍ଗା ଗ୍ରାମବାସୀ ଓଭରବ୍ରିଜ୍ ନିର୍ମାଣ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ପ୍ରଶାସନକୁ ବାରମ୍ବାର ଅବଗତ କରାଇଥିଲେ ମାତ୍ର ସେହି ଛକଠାରେ ଓଭରବ୍ରିଜ୍ ନିର୍ମାଣ ହେଉନଥିବାରୁ ଗ୍ରାମବାସୀ ଜାତୀୟ ରାଜପଥ ତେପନ ନମ୍ବରକୁ ଅବରୋଧ କରିଥିଲେ ଖବର ପାଇ ପୋଲିସ ପହଞ୍ଚି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା

ପାରଳଖେମୁଣ୍ଟିର ପି ଶିବପ୍ରସାଦ ରେଡ୍ରୀ ବୋଲି ଜଣାପଡ଼ିଛି ପାରଳଖେମୁଣ୍ଟି ପୁଲିସର ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି ଚାରିଜଣ ଯାତ୍ରୀ ପରିବହନ ଅନୁମତି ଦାବି କଲେ ଅଟୋ ସଂଘ ସରକାର କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପରିବହନ ସେବା ଉପରେ କଟକଣା ଜାରି କରିଛନ୍ତି ଯାତ୍ରୀବାହୀ ଅଟୋରେ କେବଳ ଦୁଇ ଜଣଙ୍କୁ ପରିବହନ ଅନୁମତି ଦିଆଯାଇଛି ଏହାକୁ ବିରୋଧ କରିଛନ୍ତି ଗୁଣୁପୁର ଅଟୋ ଚାଳକ ସଂଘ ଶୁକ୍ରବାର ଏ ନେଇ ସହରରେ ଅଟୋ ଚଳାଚଳ ବନ୍ଦ ରହିଥିବା ବେଳେ ଆଜି ନୂଆ ବସ୍ଷ୍ଟାଣ୍ଡରୁ ଅଟୋ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଗୁଣପୁର ଅଠ ଭାଇମାନେ ସବୁ ସପୋର୍ଟ ଅଫିସ୍କୁ ଆସିଛୁ କାହିଁକି ମାନେ ଗତକାଲି ଗତ ଗୁରୁବାର ଦିନ ପ୍ରଶାସକ ଆସିକି କହିଥିଲେ ଦୁଇଟାକା ଟିକେଟ ଚଢ଼େଇବାକୁ କହିଲେ କିନ୍ତୁ ଆମେ ଦୁଇଟା ଟିକେଟ ଯଦି ଚଢ଼େଇବୁ ମାନେ ଆମକୁ କିଛି କିଟିବ ନାହିଁ ପାସେଞ୍ଜର ଦୁଇଟା ଟିକଟ କୋଡ଼ିଏ ଟଙ୍କା ଦେବା ଆଜ୍ଞା ଲିଟର ପିଛା ନବେ ପାଞ୍ଚ ଟଙ୍କା ପଡ଼ିଛି ଆମେ ଦୁଇଟା ଟିକେଟ କ'ଣ ଇଏ ଫାଇନାନ୍ସ ସୁଝିବୁ କ'ଣ ପରିବାର ପୋଷଣ କରିବୁ କ'ଣ ସେ ଯୋଗୁଁ जतिकि अटोवालामास कलेक्टर अफिसको कलेक्टरको किटा जनयुली कि चारटा टिकट चान्स दिन्छु आज चार टिकट से कि बहुत अनुरोध गर्छु कलेक्टर सभा चार टिकट बसैवास दिवर्गद्वार बाहिर लोकह मना जु दिन कोरोना संक्रमितको संख्या बढु ପୁରୀ ଜିଲ୍ଲା ପ୍ରଶାସନ ତରଫରୁ ଏପରି ନିଷ୍ପଭି ନିଆଯାଇଛି ପୁରୀ ଜିଲ୍ଲାର ଲୋକଙ୍କର କୋଭିଡ୍ ବ୍ୟତୀତ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ଆତ୍ମୀୟ ସେମାନଙ୍କ ଶବଦାହ କରିପାରିବେ ହେଲେ କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତି ସ୍ୱର୍ଗଦ୍ୱାରରେ ଅସ୍ଥି ବିସର୍ଜନ କରିପାରିବେ ନାହିଁ ସେହିଭଳି ପୁରୀରେ ଶ୍ରାଦ୍ଧ ଓ ଅସ୍ଥି ବିସର୍ଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି ଜିଲ୍ଲା ଓ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏବେ ମହଦି ଓ ଶ୍ଵେତ ଗଙ୍ଗାରେ ଶ୍ରାଦ୍ଧ କରିପାରିବେ ନାହିଁ କିମ୍ବା ଅସ୍ଥି ବିସର୍ଜନ କରିପାରିବେ ନାହିଁ

ଚାରି ଦଶମିକ ଦୁଇ ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ବାରିପଦାରେ ମଧ୍ୟ ଚାରି ଡିଗ୍ରୀ ବୃଦ୍ଧି ପାଇଛି ତେବେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ଓଡ଼ିଶାକୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି ଫଳରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦିନ ତାପମାତ୍ରା ବୃଦ୍ଧି ପାଇଥିବା ପାଣିପାଗ ବିଶେଷଜ୍ଞ କହିଛନ୍ତି സമയസരിച് ബുളറ്റിൻ കോയിഠി രകുചു അധിക ഖബർ പൈ ദേകുതാന്തോ ഹർഗസ് ന്യൂസ് നമസ്കാരം